ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହିଛି ଏବଂ ତାରି ପୂର୍ବରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ୍। ଏହେଉଛି ଭୁବନେଶ୍ୱର ଏୟାରପୋର୍ଟର ଚିତ୍ର, ଯେଉଁପଟ ଗେଟ୍ରେ ଭିଭିଆଇପି ମାନେ ଆସନ୍ତି ଏବଂ ରାଷ୍ଟ୍ରପତିଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ଏହିପଟ ଗେଟ୍ରେ ଆସନ୍ତି ଏବଂ ଏବେଠାରୁ ଏଇଠୁ କାର୍କେଟ୍ ଆରମ୍ଭ କରିଛି କମିଶନରେଟ୍ ପୋଲିସ୍। ସମ୍ପୂର୍ଣ୍ଣ ଭାବରେ ଚିତ୍ର ଆପଣ ଦେଖିପାରୁଥିବେ, ଏହେଉଛି ଭୁବନେଶ୍ୱର ଏୟାରପୋର୍ଟର ଚିତ୍ର ଏବଂ କାଲି ଯେତେବେଳେ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ, ବିମାନ ବନ୍ଦରରେ ପହଞ୍ଚିବେ, ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ତାଙ୍କୁ ପରବର୍ତ୍ତୀ ସମୟରେ ରାଜଭବନ ନିଆଯିବ ଏବଂ ସେଠାରୁ ସେ ଯେଉଁଠି ଚଣ୍ଡିଖୋଲରେ ଯେଉଁ କାର୍ଯ୍ୟକ୍ରମ ଅଛି ସେଠାକୁ ସେ ଯିବେ। ଏବଂ ଏହି ଯେଉଁ ଚିତ୍ର ସମ୍ପୂର୍ଣ୍ଣ ଭାବରେ ଦେଖୁଛନ୍ତି, ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ ସମ୍ପୂର୍ଣ୍ଣ ସୁରକ୍ଷା ଟିମ୍ ରହିବ ଏବଂ ପାଖାପାଖି 6 ଜଣ ଆଡିସିନାଲ ଡିସିପି, 10 ଜଣ ଏସିପି, 19 ଜଣ ଇନ୍ସପେକ୍ଟର ଏବଂ ପାଖାପାଖି 69 ଜଣ ଅଲଗା ଅଫିସର ମଧ୍ୟ ରହିବେ ଏବଂ ସମ୍ପୂର୍ଣ୍ଣ ଭାବରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ଏଥିରେ ମୁତୟନ ହେବେ। ଏବଂ ଯେଉଁ ସୁରକ୍ଷା ବ୍ୟବସ୍ଥା ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ଆସିବା ପୂର୍ବରୁ ଏ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା କାର୍କେଟ୍କୁ ଆଜିଠାରୁ ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ ଏବଂ ଏୟାରପୋର୍ଟର ଯେତେକ ଅଞ୍ଚଳ ରହିଛି, ଯେତେକ ଚିତ୍ର ରହିଛି, ଏ ସବୁଗୁଡ଼ିକୁ ଆଜିଠାରୁ ନିଜ ସୁରକ୍ଷା କଳାକୁ ନେଇଛି କମିଶନରେଟ୍ ପୋଲିସ। ଏବଂ ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବରେ ଏ ଗୋଟିଏ ପୂର୍ବ ପ୍ରସ୍ତୁତି, କାଲି ପ୍ରଧାନମନ୍ତ୍ରୀ ଆସିବେ ଏବଂ ଏହାରି ପୂର୍ବରୁ ଆସନ୍ତାକାଲି ଆସିବା ପୂର୍ବରୁ ଆଜିଠାରୁ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି କରିଛି ଭୁବନେଶ୍ୱର ବିମାନ ବନ୍ଦର ଚତୁର୍ପାଶ୍ୱର ଯେଉଁ ଚିତ୍ର ବିମାନ ବନ୍ଦର ଚତୁର୍ପାଶ୍ୱ ରହିଛି ଏବଂ ତାରି ପୂର୍ବରୁ ବିମାନ ବନ୍ଦରରୁ ଆରମ୍ଭ କରି ଯେତେବେଳେ ରାଜଭବନ ଯିବେ, ବିମାନ ବନ୍ଦରରୁ ରାଜଭବନ ଯେଉଁ ରାସ୍ତାଗୁଡ଼ିକ ରହିଛି, ରୁଟ୍ ଗୁଡ଼ିକ ରହିଛି, ସେ ସବୁଗୁଡ଼ିକ ରୁଟ୍ ମ୍ୟାପ୍କୁ ସମ୍ପୂର୍ଣ୍ଣ ଭାବରେ ଆଜିଠାରୁ ସୁରକ୍ଷା ଗୃହ ଅତିଆରକୁ ନେଇଛି ପୋଲିସ। ଏବଂ ଏ ଯେଉଁ ଚିତ୍ର ଦେଖିପାରୁଥିବେ, ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦରରୁ ଆଜିଠାରୁ ଭୁବନେଶ୍ୱର କମିଶନରଙ୍କ ନେତୃତ୍ୱରେ ଏକ ଟିମ୍ ମଧ୍ୟ ଗଠନ ହୋଇଥିଲେ, ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରୁଥିଲେ, ତଦାରଖ କରୁଥିଲେ କିପରି ଭାବରେ ସୁରକ୍ଷା କର୍ମୀମାନଙ୍କର ମ୍ୟାନେଜମେଣ୍ଟରେ ପ୍ରଧାନମନ୍ତ୍ରୀଙ୍କୁ ସୁରକ୍ଷା ଦିଆଯାଇପାରିବ, କୌଣସି ପ୍ରକାର ସାମାନ୍ୟ ତ୍ରୁଟି ନ ଘଟେ। ଏବଂ ଏ ଯେଉଁ ବ୍ୟବସ୍ଥା ରହିଛି ଆଜିଠାରୁ ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି କରାଯିବ ଏବଂ ଆଜିଠାରୁ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ଅଞ୍ଚଳ ରହିଛି ଏଗୁଡ଼ିକୁ ନିଜ ଅକ୍ତିଆରକୁ ନେବ କମିଶନରେଟ୍ ପୋଲିସ। ଆଜିଠାରୁ ସୁରକ୍ଷାକୁ ପୁରା ଯାଞ୍ଚ କରିବ, ସୁରକ୍ଷାକୁ ପୁରା ନଜରରେ ରଖାଯିବ ଏବଂ ଆସନ୍ତାକାଲି ଯେତେବେଳେ ପ୍ରଧାନମନ୍ତ୍ରୀ ପହଞ୍ଚିବେ ତା ପୂର୍ବରୁ ଏଇ ଯେଉଁ କାର୍କେଟ୍ ରିହର୍ସଲ୍ କରାଯାଇଛି, ନିଶ୍ଚିତ ଭାବରେ ଆଶା କରାଯିବ କି କୌଣସି ତ୍ରୁଟି ଯେମିତି ସାମାନ୍ୟ ନ ଘଟେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ସୁମନ୍ତଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।